तथापि हमर किछ गोटे प्रेस्टीज बोली अछि कि नहीं रखा हम प्रेस्टीज ए स्टाटस पिला को गोटे जॉइन करबा को हेले जो डिमांड करिबा ना तमे चंदा हे जीव चंदा जे बाबा तने कोनटा रखि जा ना पौत्री को संपत्ति अछि ना किछ सेविंग्स अछि चिलो रमी प्रपोजल देले आउ ताको घर लोक ए भितरे आसी पारती যদি বাহাঘরটা সাগে সাগে করিବାକୁ কহিবে পয়সাକୁ ম্যানেজ କରିବାକୁ চিন্তা কর ଛଡ଼ା ତମ ଘର ଆଡ଼ୁ କିଛି ସପୋର୍ଟ ମିଳିଥିଲେ ତମେ ଟିକେ ରିଲାକ୍ସ ହେଇଥାନ୍ତା ତମ ବାପା ତ ଦେଶ ସ୍ୱାଧୀନତା କରିବାରେ ମାତିଲେ ଯାହା ଥିଲା ସବୁ ତାଙ୍କ ପୁଣ୍ୟ କରି ସାରିଦେଲେ ବର୍ତ୍ତମାନ ଆମ ଉପରେ ବୋଝ ବାପୁରେ ଆସି ଗଲେ ଏଇ ଚଷମାଟାରେ ଆଉ ଭଲ ଦେଖାଯାଉନି ରେ ଏ ପଢ଼ି ବି ହଉନି ତମର ପଢ଼ାପଢ଼ିରେ କ'ଣ ଦରକାର ଏଠି ସଞ୍ଚିକି ରଖିଛ ତ ନୂଆ ଚଷମାଟା ସାଙ୍ଗେ ସାଙ୍ଗେ ଆସିଯିବ ହଉ ଏଥିରେ ଚଳେଇଲି ବି ତାହେଲେ ଆଉ हां बाबा तुमे एबे इथे चढ़ाई दियो मु परे आनिबे ହଉ ଦେଖାଯାଉ କେବେ ଆଣୁଛୁ ଘରର କିଛି ହାନି ଲାଭ ଜଣା ଅଛି ତମକୁ ହେ ଦେଶ ସ୍ୱାଧୀନତା କରିବାର ତ ମାଗିଲ କଣଟା ପାଇଲ ମୋ ପାଇଁ କଣ କରିଛ ସବୁବେଳେ କିଛି ନା କିଛି ଦରକାର କୁଆଡ଼େ ଯାଇଥିଲୁ ତମ ଲାଗି କତେଇ ଆଣିଛି କତେଇ ବଲ ଏ ବୁଢ଼ୀ ଏରା ମୁଁ ଜାଣିଛି ତମକୁ ଖଦଡ଼ ଖୁଦି ପଦେଇବି ଆଜି ବହୁତ ସବୁ ଇଏ ଦାଦା ଏଇଥର ମୁଁ କତେଇଟା ଆଣିଛି ମାତ୍ର ପଇସା ହେଲେ ମୁଁ ତମ ଲାଗି ଗୋଟେ ଧୋତି ନେଇ ଆସିବି ପଇସା କୋଉଠୁ ପାଉଛୁ ତମେ ସେଗୁଡ଼ା ବୁଝୁନ ପଇସା କୋଉଠୁ ପାଉଛି ଶିବ ତୁ ପତେ କୋଉଠି ପାଇଲୁ ପଚାରୁ ଆରେ ସେଇଟା ତ ମୁଁ ଜାଣିଛି ତୁ ଏତେ ଦାନି କହିଲ କେବେ କରିବୁନି ପଇସା କୋଉଠୁ ପାଉଛୁ ସବୁଦିନ କିଛି ନୂଆ ନୂଆ ଜିନିଷ କିଣା ହଉଛି କୋଉ ସବୁଟା ପାଉଛୁ ଏଥର ସଉକରେ ଆଣିଛି କାହିଁକି ତା ପଛରେ ଲାଗିଛ କହିଲ ସଉକରେ ଅସଲ ହେଉଛନ୍ତି ତମରି ବାପା ବାପା ତୁମେ ତାକୁ କହିଥିଲ କି ମୁଁ କାହାକୁ କିଛି କହିନି ଶିବ ତୁ ପଇସା କୋଉଠୁ ପାଉଛୁ ସିଏ କୋଉଠୁ ପାଇବ ଏଇ ହାଟ ବଜାର ଯାଉଛି ସେଇଠୁ ମାଗୁଛି ଆଚ୍ଛା ତୋର ଏତେ ସାହସ ହେଇଗଲାଣି କ'ଣ କହିଲ କ'ଣ କହିଲ ହାଟ ବଜାର କରି ମାରୁଛି ବଜାର କରିବାକୁ ଗଲେ 200 ଟଙ୍କା ଧରେଇ ଦବ କହିବ ବଜାରଟା ଯାକ ଉଠେଇବା ପୁଣି ସେଠୁ ଆସିଲେ ଗୋଟି ଗୋଟି କରି ହିସାବ ନଉଛ ସେଇତ ମୁଁ ମାରି ପକଉଛି ଆଚ୍ଛା ତାହେଲେ ପଇସା ଆଣୁଛୁ କୋଉଠୁ ଆରେ ମୁଁ କହୁଛି ପରା ବଜାର ପଇସାରୁ ମାଗୁଛି ଯାହା ଖାଇବ ତର ଚୋରି କରିବ ଦେଖ ମୋ ମୁହଁ ଫୁଲ ବି କହି ଦଉଛି ତମେ ଆଗ ମୁହଁ ବଢେଇଛ ତୁ କହ ପଇସା କୋଉଠୁ ଆଣୁଛୁ ଆରେ ସିଏ କ'ଣ କରିବ ମୁଁ କହୁଛି ପରା ଇଏ ଚୋରି କରୁଛି ଅଛି ଶୁଣିଲେ ଏକା ହଜମ କରିପାରିବ ତ ଦେଖୁଛ ତା ଦିମାଗ ଦେଖୁଛ ବାବୁ ମୁଁ ଏଇ ବଜାର କରିବାକୁ ଗଲେ ମୋର ବିକ୍ରମ ବାବୁଙ୍କ ସାଙ୍ଗରେ ଦେଖା ହୁଏ ଏ ଯିଏ ଆମ ବିନିମାକୁ ଭଲ ପାଉଛନ୍ତି ସେ ବିକ୍ରମ ବାବୁ ସାଙ୍ଗରେ ଦେଖା ହୁଏ ବିକ୍ରମ ବାବୁ ମତେ ମୋ ହାତରେ ଚିଠି ଦିଅନ୍ତି ମୁଁ ଆଣିକି ଲୁଚେଇକି ବିନିମାକୁ ଦିଏ ପୁଣି ବଜାର କରିବାକୁ ଗଲେ ବିନିମା ମତେ ହାତରେ ଚିଠି ଦିଅନ୍ତି ମୁଁ ପୁଣି ନେଇ ଲୁଚେଇକି ବିକ୍ରମ ବାବୁକୁ ଦିଏ ଏଇଭଳି ଚିଠି ଦିଆ ଯାକ ମୁଁ ବର୍ଷେ ହେଲା କରୁଛି ବିକ୍ରମ ବାବୁ ମତେ ଖୁସିକି ମୋ ହାତରେ 100-200 ଟଙ୍କା ବୁଝି ଦିଏ ମୁଁ କିନ୍ତୁ ମନା କରିଛି ବିକ୍ରମ ବାବୁ କିଓ ତମେ ତ ସବୁବେଳେ ଫୋନରେ କଥା ହଉଛ ପୁଣି ଚିଠି ଦିଆ ନିଆ କ'ଣ
हाँ विक्रम बाबू तो बुझे देले चिट्ठीरे जो मुछा फोनरे कोड़ा से मुछा चिट्ठीरे मोह तो पड़ा ମିଛ ମିଛ କହୁଛି ଏ आ मिछ कहूची बिनिमा बिनिमा ଥାଉ ଥାଉ पाई जीवो ना ना पाई जीवो हां सामना सामने देखो कथाटा छाडी जीवो दिला चुप ही खेल मुझे तो लाज लागला नहीं छोट लोग घरे काम करी ଶିବ ଛୋଟ ଲୋକ କାମ କରୁଛୁ କିରେ ହେଁ ବହୁତ ସାହସ ଗଲାଣି ଆମ ଘରେ କଥା କଥାକୁ ତୁ ଡାକିଏ ରେ ହେଁ ଚଢାଉ ଏଟା ଗାଉଁରେ ମୁଣ୍ଡରେ ଚଢାଉ ଶିବ ଯେତିକି ରହ ସେତିକି ରହ अन्याय कथा है मु कहि ଦେଖୁଛ ଦିମାଗ ଦେଖୁଛ ଆଜି ଗୋଟେ ଫଇସଲା ହବ ଏ ଘରେ ସିଏ ରହିବ ନହେଲେ ମୁଁ ରହିବି ବହୁତ ଚାକର ମିଳିଯିବ ଆମକୁ मु भी अब तम घरे एमती रहया पाई चाहे ତେବେ ବାହାରେ କର ठीक अछि और पैसा पत्र हिसाब कर दे दियो मु एबे चाली ଏଇ ତୁ ଜଲ୍ଦି କର ହିସାବ କର ତୋର କେତେ ଦିନର ଦରମା ବାକି ଅଛି हां केते दिन हरे कृष्ण दिन नुहे कि मास में पूरा 14 वर्ष रा दरमा बाकी अछि रहिला पाखु तेरा कट दरमा दे तू कान पचार दोच केते दिन मोर कथा हैतला खाई पी कि मास को 2000 14 वर्ष केते हो हिसाब कर मते दियो मु कहि ତମେ ଜଲ୍ଦି ତାର ହିସାବ କର 2000 into 24,000 into 14 3,36,000 3,36,000 ଟଙ୍କା मु संगे संगे दियो ଏଇ ଜଲ୍ଦି ତାର ହିସାବ କର ଜଲ୍ଦି ବିଦା କର ତାକୁ ବିଦା କର ମାସ ଯାକର ଦରମା ତ ତୁମକୁ ଆଣିକି ଦିଏ ତୁମେ ମତେ 1000 ଟଙ୍କା ପକେଟ ମନି ଦିଅ ମାନେ ବିଦା କର ପଇସା ନେଇ ମୁଁ ନିଜେ ଖର୍ଚ୍ଚ କରୁଛି ନାଇଁ ଘରଟା ତ ସେମିତି ଖାଲି ଚଳି ଯାଉଛି ନାଇଁ ମୋ ପାଖରେ 5-10,000 ଟଙ୍କା କ୍ୟାସ୍ ଥିବ ବୋଧେ ଏତେ ଗୁଡ଼ାଏ ଟଙ୍କା एते सेते नाही मते सब पैसा दियो मु मोर घर ପରେ ଆସି ନେଇଯିବୁ ଯା ଯା ପଛେ ଆସି ନେଇଯିବୁ ହେଲା उठे पछा आगर नाही मु थरे गले घर को लेउटी देखियो प्रश्न ଆରେ ତ କୁହା ଗଲା ପରା ପରେ ଆସି ନେଇଯିବୁ देखो कहि दउछ खाली हाथ जदी जीवी विभ्राट कर ମାନେ ତୁ ଆମକୁ ଡରଉଛୁ डराउनी सत कहूछ एठु सीधा जीवी खबर कागज वाला ये कमे जिते ताका खास कर दउछ मु भी सिर्फ भास कर टीवी वाला आसीबे खबर कागज वाला आसीबे तमे ठीक ता आगे गोटे कोन दउछ समान पचाछ मु भी संग ताका आगे ठीक और समान पचाछ मु कहि आज्ञा नमस्कार मु शिव प्रधान कहूछ मु ई समाज से उषा देवी के घरे चाकर भावे काम कर मोर कथा हैतला खाई पी की मास को 2000 टका दरमा 14 वर्ष वाला तक घरे कंटिन्यू आ गया तो काटे भी दौड़ा दरमा टका मांगला मोर पेट पे जाते आज पैसा मांगे मोर धोखा नहीं था कि घर का आई दे आया अत्याचार कले कौन हो एका थरे जे आवे ये नाको फुली को मारू चली एका थरे हरे कृष्ण अरे अरे कौन बुझिया को पठेइबो दरकार पड़ले पठेई मोर पैसा देले मोर पड़े ତାର କଥା ଶୁଣ ଇଏ ଶାଢ଼ୀ ତ ପୁଣି ସବୁ ମତେ ସମାଜ ସେବାରେ ମୋର ଯୋଉ ନାଁ ଅଛି ନା ଠିକ୍ କର ତମେ ନିଜେ ଗୋଟେ କର ये शिव ଶୁଣ ଏବେ ଏତେ ପଇସା ପତ୍ର ନାହିଁ ହେଲା ମୁଁ ଯୋଗାଡ଼ କରୁଛି ତୁ ଦିନେ ଦି ଦିନ ଭିତରେ ଆସିକି ନେଇ मोर खाली हाथ रे गोरती ଆରେ ତୋତେ କରୁଥିବାକୁ କିଏ କହୁଛି ଏଇଟା ତ ତମର ବି ଘର ନା ठीक अछि मु रहिबी किंतु गोटा सत्ता रे আমি তাকে ସବୁ ସତରେ ରାଜି हमने मते किछ अलग कर ହଉ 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 ଦେଖ ନାହିଁ
ଶୁଣ ତୋତେ ଉଷା କିଛି କହିବେନି ହେଲା କିଛି କହିବେନି ଶାଢ଼ୀ ଦବ ଉଡ଼େଇ ଦବ। ହଁ हरे कृष्ण हरे कृष्ण अरे हे शिव इरे काहेकि एमती होउछु हैं अरे काहेकि एमती हिंदी माने हे पढ़ी रहिबु हैं अरे मोर सेना किछि सा भरोसा नाही बोली मु हिंदी माने हे पढ़ी रहिछि ले तू काहेकि एठी पढ़ी रहिबु कहलु बाबा पैसा हेले दिबी नोले नाही के की कथा बहुत खटलुनी मो पाई आउ छाड़ी चली जा बाबा मो पकड़ करबा दरकार नाही खटिଛି 14 ବର୍ଷ ଖଟିଛି ଟଙ୍କା ଦେଲେ ବାକି ନାହିଁ ଆଜି ଟଙ୍କା ମାଗିଲି ମୁଁ ସେମାନେ ମତେ ଘର ବିଦା କରିଦେଇଥା ଦବା ଟଙ୍କା ମାଗିବାଟା ତମକୁ ଛାଡ଼ି ନ ଛାଡ଼ି ଯିବାର ଗୋଟେ ବାହାନା ଦେଲି ଶିବ ଦାଦା ମୁଁ ସତ କହୁଛି ଦାଦା ମୁଁ ଆହୁରି ମାଗଣା 14 ବର୍ଷ କିନ୍ତୁ ତମକୁ ଛାଡ଼ିଛି ଶିବ ଶିବ ସାର୍ କୁ କହିଦେବ ଆଜି ମୁଁ ଯାଇପାରିବି ହଁ ନାଇଁ ନାଇଁ ଏ ଝିଅର ମ୍ୟାରେଜ୍ ପ୍ରୋଗ୍ରାମ ଚାଲିଛି ତ ହଁ। ଆଜି ପୁରା ପୁଅ ଘର ଲୋକ ଆସୁଛନ୍ତି ସେଇଥିପାଇଁ ହଁ ହଁ ଉଷା ଉଷା अरे रिफ्रेशमेंट में कोल्ड ड्रिंक सब रेडी कि नहीं ହଁ ହଁ ସବୁ ରେଡି ଅଛି। ଶୁଣ ତାକୁ କହିଦିଅ ସବୁ ଜିନିଷ ପ୍ଲେଟରେ ସଜେଇ ଦେବ ସେମାନେ ଆସିବା ଟାଇମ୍ ହେଇଗଲାଣି। ବାବୁ ମୁଁ ବଜାର ଯାଇଥାନ୍ତି ପଇସା ନେଇ ये शिव तू करे बजार जीव जा किचन रूम रे सब टिफिन अछि तो प्लेट रे सजे दे ସଜେଇ ଦେଇକି ତମ ଲାଗି ଆଣିବି मो लगी अरे आज बरा विक्रम आସୁଛନ୍ତି ଆମ ବିନି କୁ ଦେଖିବା ପାଇଁ ବିକ୍ରମ ଆସୁଛନ୍ତି ବିନିମାକୁ ଦେଖା କରିବା ପାଇଁ ହରେ କୃଷ୍ଣ ଏଟା କି ବିକ୍ରମ ବାବୁ ତ ବିନିମାକୁ ବର୍ଷ ଦେଲା ये शिव बोलू तू किचन रूम रे सब जो प्लेट रे टिफिन रेडी करिबू एसी रूम भीतर रहिबू ହେଲା ଆଇ ଗଲି ବାରି ପାଉନା ବିକ୍ରମ ଥିଲାବେଳେ ତ ଏଠିକି ଆସିବ ଆସିବିନି ଯା ওটা কেবে ধরুছি বোঝে ଚୁପ୍ ରୁହ ଶୁଣ ଆପଣଙ୍କ ସାଙ୍ଗରେ ମ୍ୟାରେଜ୍ ଡେଟ୍ କଥା ଦବା କଥା ସେ କୁହ ଯଦି ନ ଥିଲାକୁ ତମେ ଫର୍ମାଲିଟି ପଚାରିବ କେତେ ଥର ସେ କଥାଟାକୁ କହିବ କହିଲ ଆରେ ଏଇ ଆସ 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 ହଁ ବାବା ଖାଉ ବସ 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 আরে বিক্রম বস বস তুমি কোন ছিল এই জাস্ট রেসপন্স কথা করি আজকালি শিব কাকা को देखिया में पाऊ सुनिया में पाइली कोने न्यूज चैनल पछरे पड़ी जाए मो ताको चिट्ठी दो सेति में चिट्ठी दवा पई तम फोकस
आखी तोरा दिला गमी ओठा रखी तिला चापी आखी तोरा दिला गमी Hey girl, love story लिखी नो शायरी आखी को तो पचारी बोला को तो प्यारा बेचे तारी है हाँ तो पाई हृदय हुए किछि अनुभव अनुमति बिना तोर केमिति संभव तो ठारू निष्ठुर बेसी तोर निरवता अभिजब आखिर एतिकी जानिथा डरी डरी तोरा छई मोते आसी दिला छोई डरी डरी तोरा छई मोते आसी दिला छोई लागी गया प्रेमर चिंगारी लिखी मो शायरी आखी को तो पचारी बोला को तो प्यारा बेचे तारी है तो बड़ा कहते हैं ଶିବ କାକା ଛାଡ଼ ସେ କଥା କେମିତି ଅଛ ମୋର ତ ଖରାପ ସମୟରେ ସଫଳ ଭଲ ଏହା ଲାଗେ ବାପା ବସ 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 ଶିବ ମତେ ବାପା ଡାକୁଥିଲେ ନା କଥା ମତେ ଡାକୁଛୁ ମତେ ଶୁଣା ଦେବା କରୁଛୁ ମା ଚୋରି ଆସିଛି ତ ଖୁସି ଆଉ ବାବା ଆଉ PhD କାମ କେତେ ବାଟ ଗଲା ହଁ 80% ମୋର କମ୍ପ୍ଲିଟ୍ ହେଇଗଲା ଆଚ୍ଛା thesis ର ନାଁଟା କ'ଣ ବହୁତ ଇଣ୍ଟରେଷ୍ଟିଂ ଏ ଷ୍ଟଡି ଅନ୍ ଲେସ୍ ନନ୍ ଫ୍ରିଡମ୍ ଫାଇଟର୍ସ ଅଫ୍ ୱେଷ୍ଟର୍ନ ଓଡ଼ିଶା ଭେରି ନାଇସ୍ ସ୍ୱାଧୀନତା ଆନ୍ଦୋଳନରେ ବହୁତ ଲୋକଙ୍କର ଭୂମିକା ରହିଛି ଆମେମାନେ କିଛି ଲୋକଙ୍କୁ ଜାଣିଛୁ କିନ୍ତୁ ଆହୁରି ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନଙ୍କୁ ଆମେ ଠିକ୍ ସେ ଜାଣିନୁ ସେଇ ସମସ୍ତଙ୍କୁ ଖୋଜି ବାହାର କରି ତାକୁ ଲୋକଲୋଚନକୁ ଆଣିବା ପାଇଁ ପ୍ରୟାସ କରୁଛୁ ସେଇ ଭିତରୁ କିଛି ବଞ୍ଚିଛନ୍ତି ଆଉ କେତେ ଲୋକ ଗଲା କରିବେ ଆଚ୍ଛା କେବେ ସୁଦ୍ଧା ସରିଯିବ ବୋଲି ଭାବୁଛ ଲାଟଲି 6 ମାସ ଖଣ୍ଡେ ଲାଗିବ
ସମସ୍ତେ ମ୍ୟାରେଜରେ ପହଞ୍ଚିଲେ। ଆଚ୍ଛା ବାପା, ମ୍ୟାରେଜଟା କେବେ ଗୋଟେ ରଖିବା? ମାନେ ତମ ସୁବିଧା ଦେଖି। ବାପା, ତମ ମଉସା ଗୋଟେ କଥା ପଚାରିବେ କହୁଥିଲେ। ସେଇ କଥାଟା ଟିକେ କ୍ଲିୟର ହେଇଯାଇଥିଲେ ଭଲ ହେଇଥାନ୍ତା। ପଚାରନ୍ତୁ। ମାନେ କଥା କଣ କି ଡିମାଣ୍ଡ କିଛି ରହୁଛି। ବୁଝିଲେ? ପଚାରିଲେ ଠିକ୍ କଲେ। ଆପଣ ମତେ ଗୋଟେ 4 ହ୍ୱିଲର, ବଙ୍ଗଲୋ, ବ୍ୟାଙ୍କ ବାଲାନ୍ସ ଆଉ ଯେତେ ସବୁ ଜିନିଷ ଦେଲେ ବି କମ୍ ହବ ବୋଲି ଭାବିଲି। କାହିଁକି ନା ଆଇ ଏମ୍ ଏ ଭେରି ଆମ୍ବିସିୟସ୍ ପର୍ସନ୍। ପିଲାଟେ ଦିନରୁ ମୁଁ କୋଟିପତି ହେବା ପାଇଁ ଭାବିଛି। ଆଉ ଭଗବାନ ମତେ ବିନିକୁ ମାଧ୍ୟମ କରି ପଠେଇଛି। ଯେ ବାବା, ଆମେ ତ ତମ ଆମ୍ବିସନକୁ ପୁରା କରିବାକୁ ଅକ୍ଷମ। ତମେ ଆମକୁ ଦେଖି କଣ ଭାବୁଛ କେଜାଣି? ଆମେ ତ ତମ ମଉସାଙ୍କ ସାଲାରୀ ଉପରେ ଚଳିବା ଯୋଗ୍ୟ। ବାପା, ଆପଣମାନେ ମୋ କଥା ବୁଝିପାରିଲେ। ଆରେ ବିନିକୁ ମ୍ୟାରେଜ କଲେ ଆପଣ ମତେ ଏଇ ସବୁ ଜିନିଷ ଦେବେ, ଆଉ ସେ କଥା ତ ମୁଁ କହୁନି। ତାହେଲେ କଣ କହୁଛ ବାବା? PhD କଲାବେଳେ ଗୋଟେ କଥା ଜାଣିବାକୁ ପଡ଼ିବ। ଆଉ ମୋ ଅନୁମାନ ଯଦି ସତ ହୁଏ, ତାହେଲେ ଆପଣମାନେ ବହୁତ ଜଲ୍ଦି କୋଟିପତି ହେବା ପାଇଁ ଯାଉଛନ୍ତି। କୋଟିପତି? Right? थेसिस କାମ କଲାବେଳେ ଜାଣେ ସ୍ୱାଧୀନତା ଆନ୍ଦୋଳନ ବେଳେ ବାଲିମୁର, ରେମୁଣ୍ଡା, ବୋରିକେଲ, ମୁରା, କମରଦା, ପଦ୍ମ ଆଉ ବୁଲୁନ୍ଦାର କିଛି ସ୍ୱାଧୀନତା ସଂଗ୍ରାମୀ ଦେଶ ସ୍ୱାଧୀନତାରେ ବାନ୍ଧିଥିଲେ। ଯୋଉମାନଙ୍କୁ କେହି ଯାଇନା, କିନ୍ତୁ ସେଇମାନଙ୍କ ଭିତରୁ ଜଣେ ସଚ୍ଚା ସ୍ୱାଧୀନତା ସଂଗ୍ରାମୀ ଥିଲେ ରେମୁଣ୍ଡା ପାଖର ରୁଚିଦା ଗାଁ। ଆଉ ତାଙ୍କର ନାଁ ଥିଲା ହରିଆ। ସେଥିରୁ ଆମକୁ କଣ ମିଳିବ? ମିଳିବ ସେଇ ରୁଚିଦା ଗାଁର ହରିଆ ବାବୁଙ୍କ ବାଇ ମହାତ୍ମା ଗାନ୍ଧୀଙ୍କ ସହିତ ବହୁତ ଭଲ ସମ୍ପର୍କ ଥିଲା। ଦୁଇଙ୍କ ଭିତରେ ଆତ୍ମୀୟତା ଥିଲା। ଏମିତିକି ବହୁତ ସମୟ ସେ ମହାତ୍ମା ଗାନ୍ଧୀଙ୍କ ସହିତ ସାବରମତୀ ଆଶ୍ରମରେ ରହୁଥିଲେ। ଆଉ ଏଇଟା ଯଦି ସତ, ତାହେଲେ ସେ ଦୁଇଙ୍କ ଭିତରେ ଚିଠି ଦିଆନିଆ ନିଶ୍ଚୟ ହେବ। ଆଉ ମୋର ପୁରା ବିଶ୍ୱାସ, ହରିଆ ବାବୁଙ୍କ ପାଖରେ ଆଜି ବି ମହାତ୍ମା ଗାନ୍ଧୀଙ୍କର କିଛି ଚିଠି ଅଛି। ହେଲେ ସେ ଚିଠିରୁ ଆମକୁ କଣ ମିଳିବ? କଣ ମିଳିବ? ଏଇ ଦେଖ, ଏ ପେପର କଣ କହୁଛି? ସାଉଥ ଆଫ୍ରିକାରେ ମହାତ୍ମା ଗାନ୍ଧୀ ଇଣ୍ଡିଆନ କରେନ୍ସି ଅନୁସାରେ 4 କୋଟି ଟଙ୍କାରେ ବିକ୍ରି ହେଉଛି। 4। ଥରେ ଚିନ୍ତା କର, ଯଦି ଗୋଟେ ଚିଠିର ଦାମ 4 କୋଟି, ହରିଆ ବାବୁଙ୍କ ପାଖରେ ତ ଏମିତି ବହୁତ ଚିଠି ଥାଏ। ଯେ ସେ ହରିଆ ବାବୁଟା କିଏ? ମୋ ଅନୁମାନ ଅନୁସାରେ ହରିଆ ବାବୁ ହଉଛନ୍ତି ଆପଣଙ୍କ ବାପା। ଆଚ୍ଛା, ଆପଣଙ୍କ ନେଟିଭ ପ୍ଲେସଟା ରୁଚିଦା ତ? ହଁ। ମାନେ ମୋ ମା ମରିଗଲା ପରେ 1 ବର୍ଷ ବୟସରୁ ମାମୁଘରେ ବଢ଼ିଛି। ଆଚ୍ଛା, ଆପଣଙ୍କ ବାପାଙ୍କର କିଛି ନିକନେମ୍ ଥିଲା କି? ନା, ମୋର କାହିଁ ମନେ ପଡୁନି। କଣ ତୁମେ ଜାଣିଛ ଯେ ଏଇ ଛୋଟ କଥାଟା ଜାଣିଛ କହି? ନା, ମୋ ବାପା ଜଣେ ବଡ଼ ସ୍ୱାଧୀନତା ସଂଗ୍ରାମୀ ଥିଲେ। ଆଉ ଭାରତ ସାରା ବୁଲିଛନ୍ତି। ବାସ୍। ନାଇଁ, ଆପଣମାନେ ଜାଣିବାକୁ ଚେଷ୍ଟା କରନ୍ତୁ। କାହିଁକି ନା ମୋ ଅନୁମାନ ଅନୁସାରେ ଆପଣଙ୍କ ବାପା ମାନେ ଚନ୍ଦ୍ରମଣି ବାବୁ ହିଁ ହଉଛନ୍ତି ସେଇ ହରିଆ। ଆଉ ଏଇଟା ଯଦି ସତ, ତାହେଲେ ଆପଣଙ୍କ ବାପାଙ୍କ ପାଖରେ ଗାନ୍ଧୀଜୀଙ୍କର ବହୁତ ଚିଠି ଥାଇପାରେ। ଆଉ ଗୋଟେ ଚିଠିର ଦାମ 4 କୋଟି। ଟିକୁ 4 କୋଟି? ଦୁଇଟାକୁ 8 କୋଟି। 3টাକୁ 12 କୋଟି? ମା ଏ ସକାଳୁ ଟିକେ ବାହାରେ ବୁଲାଚଲା କଲାରୁ ବେଶ ଫୁର୍ତ୍ତି ଲାଗୁଛି ରେ। ମୁଁ ଜାଣିଥିଲି
ତମେ କହୁଥିଲ ଜୀବନୀ ଏଥିରେ ହଁ। ଗାନ୍ଧୀଜୀଙ୍କର ପ୍ରାର୍ଥନା ଶୁଣିବ। ଆଚ୍ଛା କେମିତି ରୁହ ଏଇଟା ହଉଛି ବ୍ଲୁଟୁଥ ହୁଁ। ତମେ ୟା ସହିତ କନେକ୍ଟ କରି ଗୀତ ଶୁଣିବ। ହୁଁ। ଗୋଟେ ସେକେଣ୍ଡ। ଏଇଟା ବାଜିଲା ଘରେ ମା ବଢ଼ିଆ ଶୁଭୁଛି। ଆଉ ଏମିତି ବନ୍ଦ କରିବ ହଉ ଠିକ୍ ଅଛି। ଆଉ ତମକୁ କେହି ଡିଷ୍ଟର୍ବ କରିବେନି। ଆଚ୍ଛା ଆଉ କେହି ଏତେ ଦୂର ନେଇ ଯାଇଥିଲୁ କି ଏତେ ଡେରି କଣ ହେଲା ବୋଲି ମୋର ଟେନସନ ହେଇଯାଇଥିଲା। ଆରେ ମା ବାପା ଆପଣ ତ ଚାଲିକି ଥକି ଯାଇଥିବେ ହୁଁ। ଟିକେ ବସିଥାନ୍ତୁ ମୁଁ ହର୍ଲିକ୍ସ ନେଇ ଆସୁଛି। କାହିଁକି ହଇରାଣ ହେବୁରେ ମା କଣ ହଇରାଣ ଜେଜେ ଶ୍ୱଶୁରଙ୍କ ସେବା କରିବ ତ ମୋର ଡ୍ୟୁଟି ତମେ ଖାଲି ହଇରାଣ ହବ। ବାପା ହଁ। ଏ ଟିକେ ହର୍ଲିକ୍ସ ପିଇ ଦିଅନ୍ତୁ ଫୁର୍ତ୍ତି ଲାଗିବ। ଦେ, ଦେ। ପିଇ ଦିଅନ୍ତୁ। ଭଲ ଲାଗିଲାରେ ମା ଶୁଣ କାଲିଠୁ ମୁଁ ଆଉ ପାଇଁ ମର୍ଣ୍ଣିଂ ୱାକ୍ଟା ବନ୍ଦ କରିବି। କାଲି ମୁଁ ଆପଣଙ୍କୁ ନେଇଯିବି। କାହିଁକି ହଇରାଣ ହେବୁରେ ମା ଏମିତିରେ ତ ଯାହା ହଉଛୁ ହଉଛି। ଇନେ ଯା କିଚେନରେ ବାପା ମୋ ପାଇଁ ଗାଜର ହଲୱା କରିକି ରଖିଛି ନେଇ ଆସିବୁ ଯା। ଏଇଟା ନେଇଯା। ଗାଜର ହଲୱା ଆଣିଛି, ଯା। ଖୁଏଇ ଖୁଏଇ ମୋତେ ପେଟୁ କରିଦେଲୁଣି ଏତେ ଖାଇବିନି ପଛେ ଖାଇବି। ନା ପଛେ ଆଗ ନାହିଁ ଆପଣ ତ କିଛି ଖାଉନାହାନ୍ତି। ମୋ ହାତ ଜେଜେ ଆରେ କଥା କଣ ଆଜି ବହୁତ ଖୁସି ସବୁ। ହଁ ଏଇ ବାପାଙ୍କ ସାଥିରେ ଟିକେ ସୁଖ ଦୁଃଖ ହଉଛୁ ଆଉ ଆଜି ତମର ଏତେ ଡେରି। ଏଇ ଗୋଟେ ମିଟିଂ ଥିଲା ତ ସେଇଥିପାଇଁ। ଏ ବାପା ଇଏ ଦେଖିଲ ମୁଁ ତୋ ପାଇଁ କଣ ଆଣିଛି। କଣ ଡକ୍ଟର ମିଶ୍ର ନମସ୍କାର ନମସ୍କାର ମୁଁ ଅବିନାଶ କହୁଛି। ଏଇ ନିଅନ୍ତୁ ମିଶ୍ରଙ୍କ ସହ କଥା ହବ। ଆଜ୍ଞା ସାର୍ ନମସ୍କାର ଆପଣ ହେଲ୍ଥ କ୍ୟାମ୍ପକୁ କାହିଁକି ଆସିଲେନି? ଆଚ୍ଛା ଆଚ୍ଛା ହଁ କଥା କଣ କି ମୋ ଶ୍ୱଶୁରଙ୍କର ଦେହ ଭଲ ନାହିଁ ରାତି ସାରା ଶୋଇପାରୁନାହାନ୍ତି। ହଁ ହଁ 9ଟା ବେଳେ ଆସିବେ। ହଉ ଠିକ୍ ଅଛି। ନାଇଁ ଓରି ହଉନାଉ ଯେ ଶ୍ୱଶୁରଙ୍କର କିଛି ଟିକେ ହେଲେ ମୋ ଟେନସନ୍ ବଢ଼ିଯାଉଛି ସହିପାରୁନି। ହଉ ହଉ ଠିକ୍ ଅଛି ନମସ୍କାର। ବୁଝିଲ ବାପା ମୋ ଭଲ ମନ୍ଦ ହେଲା ଜାଣିଲେ। ହେଲା ହେଲା ମା ତମ ପାଇଁ ଚା ବନେଇ ମୁଁ ଚାରିଆଡେ ଖୋଜୁଛି। ଦେଲେ କଣ ଦେଖି ମୁଁ ରଖିଦିଅ ତମେ ଆସ ଚା ପିଇବ ଆସ। ଆରେ ଆସ ଠିଆ ହବ କାହିଁକି?
ହେଇସାରିଲା ପରେ ମୋତେ ଫୋନ୍ ଧରି ଦେଇ କହିଲା ବିକ୍ରମକୁ ଫୋନ୍ କରିଥିଲି। ତାପରେ ମୁଁ ତାକୁ କହିଲି ଯେ ତୁ ବାହା ହବୁ, ୟା ପରଠୁ ଆଉ ବିକ୍ରମ ନାଁ ଧରିକି ଡାକିବି। ଆଉ ସେଇପାଇଁ